1998 ମସିହାରେ ଏ ପୋଲସରାରେ ଗୋଟିଏ ଦୀକ୍ଷା କାର୍ଯ୍ୟକ୍ରମ ହେଇଥିଲା। ସେତେବେଳେ ଦେଓଘରରେ ଏବେ ଯେଉଁ ମାସ ଦୀକ୍ଷା ହେଉଛି ସେଇ ଦୀକ୍ଷାର ପ୍ରଚଳନ ନଥିଲା ସେତେବେଳେ, କିନ୍ତୁ ସେଇ ବର୍ଷ ଆପଣ ଗଞ୍ଜାମ ଜିଲ୍ଲାରେ ବହୁ ଜାଗାରେ ଏ ମାସ ଦୀକ୍ଷା ହେଇଥିଲା। ଆପଣଙ୍କର କୁମାରେ ହେଇଥିଲା, ଆପଣଙ୍କର କଂସରାରେ ହେଇଥିଲା, ବୁଗୁଡ଼ାରେ ହେଇଥିଲା, ଭଞ୍ଜନଗରରେ ହେଇଥିଲା, ଆସ୍କାରେ ହେଇଥିଲା, ଏରକମ ବହୁ ଜାଗାରେ ଏଇ ମାସ ଦୀକ୍ଷା ହେଇଥିଲା। ଏବଂ ସେହି ସମୟରେ ଏଇ ପୋଲସରାରେ ମଧ୍ୟ ଉପେନ୍ଦ୍ର ରାୟଙ୍କ ପ୍ରଚେଷ୍ଟାରେ କିଛି ଦୀକ୍ଷା ହେଇଥିଲା। ସେବେଠାରୁ ଏଇ ବ୍ଲକ ହେଡକ୍ୱାର୍ଟରରେ ଠାକୁରଙ୍କର ଗୋଟେ କିଛି ପ୍ରତିଷ୍ଠା କରିବାର ଇଚ୍ଛା ଆମର ବି ଥିଲା ଏବଂ ଉପେନ୍ଦ୍ର ଭାଇଙ୍କର ବି ଥିଲା। ପରବର୍ତ୍ତୀ କାଳରେ ବିଭିନ୍ନ ଲୋକ ଯେଉଁମାନେ ଏହି ଅଞ୍ଚଳରେ ଜନ୍ମ ଗ୍ରହଣ କରିଛନ୍ତି, ବାହାରେ ରହନ୍ତି, ଚାକିରି ବାକିରି କରନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଏଥିରେ ସାମିଲ ହେଲେ ଏବଂ ଏତେ ଦୀର୍ଘ ବ୍ୟବଧାନ ପରେ ଆଜି ସେଇଠି ସାକାର ହେବାକୁ ଯାଉଛି, ରୂପ ପରିଗ୍ରହ କରିବାକୁ ଯାଉଛି। ଆପଣମାନଙ୍କର ଭକ୍ତି ନିଷ୍ଠା ସହଯୋଗ ବଳରେ ଏହି ଜମିଟା ଆଜି ଏଠାରେ ଦିଆଯାଇଛି ଏବଂ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦ ଏବଂ ଅନୁମତି କ୍ରମେ ଆଜି ଏଠାରେ ଏହି ଅନୁଷ୍ଠାନ ସଂଗଠିତ ହେଉଛି। ସେହି ଶ୍ରୀମନ୍ଦିର ତାର ଭିତ୍ତି ସ୍ଥାପନ ଆଜି ଏଠାରେ ହେଲା। ଏବେଠାରୁ କାମ ଚାଲୁ ରହିବ। ସତ୍ସଙ୍ଗ ବିହାର ବା ମନ୍ଦିର ତିଆରି କରିବା ବହୁତ କଷ୍ଟସାଧ୍ୟ ଜିନିଷ। ଭାବିବା, ସ୍ୱପ୍ନ ଦେଖିବା ଗୋଟିଏ ଜିନିଷ, କଳ୍ପନା କରିବା ଗୋଟିଏ ଜିନିଷ ଏବଂ ତାକୁ ବାସ୍ତବରେ ରୂପ ଦେବା ଆଉ ଗୋଟିଏ ଜିନିଷ। ଯେଉଁମାନେ ନିଜର ଘର ଖଣ୍ଡେ କରନ୍ତି ସେମାନେ ଜାଣିଛନ୍ତି ଯେ ଘର ଖଣ୍ଡେ କରିବା କେତେ କଷ୍ଟସାଧ୍ୟ। ସେରକମ ଭାବରେ ଏଠି ଗୋଟେ ବୃହତ ଅନୁଷ୍ଠାନ ଗଢ଼ି ତୋଳିବାକୁ ହେଲେ ତାହା ମଧ୍ୟ କଷ୍ଟସାଧ୍ୟ। କିନ୍ତୁ ଏହି କ୍ଲେଶ ପ୍ରିୟତା ଆପଣମାନଙ୍କ ଭିତରେ, ଆପଣମାନଙ୍କର ନିଷ୍ଠା, ଆପଣମାନଙ୍କର ନିରବଚ୍ଛିନ୍ନ ଯୋଗାଣ ସହଯୋଗ ଫଳରେ ଏ ଅନୁଷ୍ଠାନ ଧୀରେ ଧୀରେ ରୂପ ପରିଗ୍ରହ କରିବ। ଆଜି ତାର ଆରମ୍ଭ ହେଲା ଏବଂ ଆଜିଠାରୁ କାମ ନିରବଚ୍ଛିନ୍ନ ଭାବରେ ଚାଲିବ। ଆପଣମାନଙ୍କୁ ସମସ୍ତଙ୍କୁ ସଂଗତ ହେବାକୁ ପଡ଼ିବ, ଏକଜୁଟ ହେବାକୁ ପଡ଼ିବ, ଏକତାବଦ୍ଧ ହେବାକୁ ପଡ଼ିବ। ପ୍ରୀତି ସଂଗତି ନେଇ ଏହି ମନ୍ଦିର ପାଇଁ ଆପଣଙ୍କୁ ଉତ୍ସର୍ଗ କରିବାକୁ ପଡ଼ିବ। ଟଙ୍କା, ବସ୍ତୁ ସବୁକିଛି ଠାକୁରଙ୍କ ପାଇଁ ନିବେଦନ କରିବାକୁ ହେବ। ନିଜର ଆମର ଦୈନନ୍ଦିନ ଜୀବନରେ ଆମେ ଯାହା ଅର୍ଜନ କରୁ, ଉପାର୍ଜନ କରୁ, ଆମର ସଂସାର ଚଳାଇବା ପାଇଁ, ଆମର ଦୁର୍ଦିନ ପାଇଁ କିଛି ସଞ୍ଚୟ କରି ଯେତେ ସାଧାରଣ ଭାବରେ ଜୀବନଯାପନ କରି ଯାହାକୁ କୁହାଯାଏ ପ୍ଲେନ୍ ଲିଭିଂ, ସେରକମ ସାଧାରଣ ଜୀବନଯାପନ କରି ଠାକୁରଙ୍କ ପାଇଁ ଆମକୁ ଅର୍ଘ ସଞ୍ଚୟ କରିବାକୁ ହେବ ଏବଂ ସେ ଅର୍ଘ ଆମକୁ ନିବେଦନ କରିବାକୁ। ଆମେ ଯଦି ଠାକୁରଙ୍କୁ ଦବାଟାକୁ ଶେଷକୁ ରଖୁ ତାହେଲେ ଆମେ ଠାକୁରଙ୍କ ପାଇଁ କିଛି କରିପାରିବାନି। ଠାକୁରଙ୍କ ପାଇଁ କରିବାଟାକୁ ଆମକୁ ଆଗେ ରଖିବାକୁ। ଆମେ ଯେମିତି ଠାକୁର ଆମକୁ ଅଭ୍ୟସ୍ତ କରିଛନ୍ତି ପ୍ରତିଦିନ ସକାଳେ ଉଠିଲେ ଖାଇବା ପିଇବା ଆଗରୁ
ଦୈନନ୍ଦିନ କର୍ମ ଆରମ୍ଭ ପୂର୍ବରୁ ତାଙ୍କ ଉଦ୍ଦେଶ୍ୟରେ କିଛି ନିବେଦନ କରିବ। ଏଇ ଯେ ସର୍ବପ୍ରଥମେ ତାଙ୍କୁ ନିବେଦନ କରିବି, এই ଅଭ୍ୟାସରେ ସେ ଆମକୁ ଅଭ୍ୟସ୍ତ କରେଇଲେ ଏବଂ ସେଇଟାକୁ ଆଉ ଟିକେ ବ୍ୟାପକ ବୃହତ୍ ଭାବରେ ଯଦି ଆମେ ଚିନ୍ତା କରିବା ତାହେଲେ ଏରକମ ଗୋଟିଏ ପ୍ରତିଷ୍ଠାନ ଗଢ଼ି ତୋଳିବା ପାଇଁ ଆମକୁ ସେଇ ରକମ ଭାବରେ ଆମର ସମସ୍ତ ଉପାର୍ଜନର ପ୍ରଥମ ଅଗ୍ରଭାଗ ଠାକୁରଙ୍କ ଉଦ୍ଦେଶ୍ୟରେ ଆମେ ରଖି ତାପରେ ଆମେ ଆମର ଯାହା କିଛି କରିବା, ଆମର ଖର୍ଚ୍ଚକୁ ସୀମିତ କରିବା, ଆମର ଜୀବନଯାପନ ଶୈଳୀକୁ ସାଧାରଣ କରିବା ଏବଂ ଠାକୁରଙ୍କ ପାଇଁ ସଞ୍ଚୟ କରିକିରି ଠାକୁରଙ୍କୁ ଦେବା। ଏଇଟା ଯଦି ଆମମାନଙ୍କର ନିତ୍ୟ ଚଳନୀ ଭିତରେ ରକ୍ତ ହୁଏ ତାହେଲେ ଯାଇକିରି ଆମେ ଠାକୁରଙ୍କ ପାଇଁ କିଛି କରିପାରିବା, ତା ନହେଲେ କରିପାରିବା ନା। ଏବଂ ଆପଣ ଅନେକ ଜାଗାରେ କେନ୍ଦ୍ର ମନ୍ଦିର ହେଉଛି, ସେ ଏମଏଲଏ କିଛି ପଇସା ଦେଇଦେଲେ କି କଣ୍ଟ୍ରାକ୍ଟର ପଇସା ଦେଇଦେଲା କି କୌଣସି ବଡ଼ ଲୋକ କିଛି ଇଏ କରିଦେଲା, ଇଏ ଯେ ସମସ୍ତ ପ୍ରକ୍ରିୟାରେ ଆମେ ଅର୍ଥ ସଂଗ୍ରହ କରିଥାଉ ବିଭିନ୍ନ ଭାବରେ ବିଭିନ୍ନ ସମୟରେ ଲୋକ ବାଧ୍ୟ ହେଇକରି ଏଇସବୁ ପନ୍ଥା ଅବଲମ୍ବନ କରିଥାଏ, କିନ୍ତୁ ଠାକୁର ସେଟା ବାସ୍ତବରେ ଚାହିଁନାହାନ୍ତି। ଠାକୁର ଚାହୁଁଛନ୍ତି ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କର ଭକ୍ତ, ତାଙ୍କର ଶିଷ୍ୟ, ସେଇମାନେ କଷ୍ଟ କରି ତାଙ୍କର ଯଥାଯୋଗ୍ୟ ଏବଂ ଦରକାର ପଡ଼ିଲେ ତାଙ୍କର ସାମର୍ଥ୍ୟକୁ ଅତିକ୍ରମ କରି ଠାକୁରଙ୍କ ପାଇଁ ଦେବାର ଯେ ଆନନ୍ଦ, ସେ ଆନନ୍ଦ ଭିତରେ ଦେଇକରି ଯଦି ଆମେ ଯୋଗାଣ ଦେଉ ଏବଂ ସେଇ ଯୋଗାଣ ଭିତରେ ଦେଇକରି ଯାହା ଗଢ଼ି ଉଠିବ ସେଥିରେ ଆପଣମାନଙ୍କର ଭକ୍ତି ନିଷ୍ଠା ସବୁକିଛି ମିଶିକିରି ରହିବ। এই ମନ୍ଦିର ଯେଉଁଟା ରୂପ ପରିଗ୍ରହ କରିବ, ତାର ପ୍ରତିଟି ଇଟା ଖଣ୍ଡରେ, ତାର ପ୍ରତିଟି ଗୋଡ଼ିରେ ଭକ୍ତର ଅବଦାନ, ଭକ୍ତର ଆବେଗ, ଭକ୍ତର ଆକୁଳତା ତା ଭିତରେ ଅନୁରଣିତ ହୋଇଯିବ। ଏ ଭିନ୍ନ ମନ୍ଦିର, ଯେଉଁ ମନ୍ଦିର ଏହିପରି ଭାବରେ ତିଆରି ହୁଏ। ତେଣୁ ଆପଣମାନେ ଠାକୁରଙ୍କୁ ଦେବାର ଯେ ଅଭ୍ୟାସ ଯୋଗ ଆରମ୍ଭ କରିଛନ୍ତି ଦୀକ୍ଷା ନେବା ଦିନଠାରୁ, ତାକୁ ଆହୁରି ବ୍ୟାପକ କରନ୍ତୁ, କ୍ରମବୃଦ୍ଧିକର କରନ୍ତୁ ଏବଂ ଠାକୁରଙ୍କ ପାଇଁ ରଖନ୍ତୁ, ଦିଅନ୍ତୁ। ଶ୍ରମ, ସମୟ, ଅର୍ଥ, ବସ୍ତୁ ଯାହା ପାରିବେ ଯେତେବେଳେ, ଏବଂ এইটা ଯଦି ସଙ୍ଗବଦ୍ଧ ଭାବରେ ନିରବଚ୍ଛିନ୍ନ ଭାବରେ ଚାଲୁ ରହେ ତାହେଲେ ଆମେ ନିଶ୍ଚୟ ଅତି କମ୍ ସମୟରେ ଗୋଟେ କିଛି ଗଢ଼ି ତୋଳିବାକୁ ସକ୍ଷମ ହେବା। ଆପଣମାନଙ୍କ ମନରେ, ଆପଣମାନଙ୍କର କଳ୍ପନା ରାଜ୍ୟରେ ଯେ ସ୍ୱପ୍ନ ରହିଛି, ଯେ ଇଚ୍ଛା ରହିଛି, ଯେ ଆକାଂକ୍ଷା ଅଭିଳାଷ ରହିଛି, ତାହା ରୂପ ପରିଗ୍ରହ କରିବ। ଆପଣଙ୍କ ଜୀବଦ୍ଦଶାରେ ଆପଣମାନେ କିଛି ଗୋଟେ କରିଲେ, କିଛି ଗୋଟେ ଦେଖିଲେ, ଯେଉଁ ମନ୍ଦିରରେ ବସିକରି ଆପଣ ଠାକୁରଙ୍କ ସ୍ତୁତି କଲେ, ପ୍ରାର୍ଥନା କଲେ, ଠାକୁରଙ୍କୁ ଦର୍ଶନ କଲେ ଏବଂ ଯେଉଁମାନେ ଠାକୁରଙ୍କୁ ଗ୍ରହଣ କରିନାହାନ୍ତି ସେମାନେ ବି ସେଇ ମନ୍ଦିର ଦ୍ୱାରା ଆକର୍ଷିତ ହୋଇ ଆସି ଠାକୁରଙ୍କୁ ଦର୍ଶନ କରିବେ, ଠାକୁରଙ୍କୁ ପ୍ରଣାମ କରିବେ, ତାଙ୍କର ଆଶୀର୍ବାଦ ବି ଲାଭ କରିବେ। ଇଏ ଯେ ଗୋଟେ ଭିନ୍ନ ଆନନ୍ଦ, ସେ ଆନନ୍ଦ ଆପଣମାନେ ସେତେବେଳେ ପାଇବେ। ଲୋକ ତାର ସାରା ଜୀବନର ସଞ୍ଚୟ, ତାର ସାରା ଜୀବନର ପୁଞ୍ଜି ଦେଇକିରି ବହୁ କଷ୍ଟ କରିକିରି ଘର ଖଣ୍ଡିଏ କରେ ଏବଂ ସେ ଘରକୁ ଯେତେବେଳେ ପ୍ରତିଷ୍ଠା କରେ, ସେ ଘରେ ଯେତେବେଳେ ସେ ଯାଇକରି ବାସ କରେ, ସେ ଗୋଟେ ଭିନ୍ନ ଆନନ୍ଦ ପାଏ, ଯେଉଁ ଆନନ୍ଦ ଆପଣମାନଙ୍କ ଭିତରେ ଅନେକ ଅନୁଭବ କରିବେ। ସେଇ ରକମ ଠାକୁରଙ୍କ ପାଇଁ ଯେତେବେଳେ ଆମେ ଗୋଟେ କିଛି କରିକିରି ସେଠି ଠାକୁରଙ୍କୁ ପ୍ରତିଷ୍ଠା କରି
ତାଙ୍କର ସ୍ତୁତି କରିବା, ତାଙ୍କର ଭଜନା କରିବା, ତାଙ୍କର ପ୍ରାର୍ଥନା କରିବା, ତାଙ୍କୁ ଦର୍ଶନ କରିବା, ପ୍ରଣାମ କରିବା, ଇଏ ଗୋଟେ ଭିନ୍ନ ସ୍ୱାଦ, ଭିନ୍ନ ଆନନ୍ଦ। ସେ ଆନନ୍ଦରୁ କେହି ଯେମିତି ବଞ୍ଚିତ ନ ହୁଅନ୍ତି ଏବଂ ସମସ୍ତେ ସମସ୍ତଙ୍କର ସାମର୍ଥ୍ୟ ଉଲ୍ଲଙ୍ଘି ଅବଦାନ ରଖି ଏହି ପ୍ରକଳ୍ପକୁ ଯେପରି ଅଚିରେ ରୂପ ଦିଅନ୍ତି ଏବଂ ସେ ସମ୍ବାଦ ଆଚାର୍ଯ୍ୟଙ୍କ ପାଖରେ ପହଞ୍ଚାନ୍ତି ଏବଂ ସେହି ସମ୍ବାଦ ଶୁଣି ସେ ଖୁସି ହୁଅନ୍ତି। ତତ୍ପ୍ରୀତ୍ୟର୍ଥ କର୍ମ ହିଁ ହେଉଛି ଭକ୍ତି, ତତ୍ପ୍ରୀତ୍ୟର୍ଥ କର୍ମ ହିଁ ହେଉଛି ପ୍ରେମ, ତତ୍ପ୍ରୀତ୍ୟର୍ଥ କର୍ମ ହିଁ ହେଉଛି ଭଲ ପାଇବା। ତେଣୁ ତାଙ୍କୁ ଖୁସି କଲା ଭଳି ଆମେ ଗୋଟେ କିଛି କଲେ ଏଇ ଆତ୍ମସନ୍ତୋଷ, ଏଇ ତୃପ୍ତି ନେଇକିରି ଆମର ଜୀବନ ସାର୍ଥକ। এইটাই ଆପଣମାନଙ୍କ ପାଖରେ ମୋର ଆବେদন।